ମେଲ୍ ମିଳିଛି କ'ଣ କହିବେ? ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଯେ ସଭା ଉପରେ ଜୁଡ଼ିସିଆଲ ରଖି ଆଇନ ଅଛି ଏବଂ ଧର୍ମର ଜୟ ମଧ୍ୟ ହୁଏ। ଆମେ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିଲୁ ଏବଂ ସେ ସ୍ୱର ଉତ୍ତୋଳନ ମଧ୍ୟ ହେବ, ତାକୁ କୌଣସି ଚାପ ଚପେଇ ପାରିବେ ନାହିଁ। ରାଜ୍ୟ ରାଜନୀତିରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଏବଂ ବରିଷ୍ଠ ନେତା ଦାମବାମୁକୁ ଦଳକୁ ଦଳରେ ବହିଷ୍କାର ଏବଂ ତାକୁ ଡାଇଭର୍ଟ କରିବା ପାଇଁ ଏଠି ଆମ ଉପରେ ଆକ୍ରୋଶ, ଆମକୁ ଗିରଫଦାରୀ, ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଯେଉଁପରି ଭାବରେ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଏକଜୁଟ ହୋଇଛନ୍ତି, ତାହା ଆମକୁ ଆହୁରି ମଜବୁତ କରିଛି ଯେ କଟକ ସହର ଯେଉଁଠି ଆମେ ଜନ୍ମ ନେଇଛୁ, ଯେଉଁ ଗୋଡ଼ି ମାଟିରେ ବଡ଼ ହୋଇଛୁ, ଏଠି ଅନ୍ୟାୟ ଆମେ ସହିପାରିବୁ ନାହିଁ ଏବଂ ଚାହୁଁ ସେ ପ୍ରଶାସନ ହେଉ, ସରକାର ହେଉ, ପୋଲିସ ହେଉ, ଯିଏ ବି ହୁଅନ୍ତୁ, କେହି ଆମକୁ ଦମନ କରିପାରିବେନି ଜୋର ଜବରଦସ୍ତ। ଏବଂ ମୁଁ ଆଇନକୁ ଧନ୍ୟବାଦ ଦେଉଛି ଯେ ସେ ତାଙ୍କର ପଦକ୍ଷେପ ନେଇଛନ୍ତି ଏବଂ ଯେଉଁଟା ନ୍ୟାୟ ତାକୁ ନ୍ୟାୟ ଦିଆହୋଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେଉଁ ସଂଗ୍ରାମ କଟକ ସହର ପାଇଁ ଆରମ୍ଭ ହୋଇଛି ସେ ସଂଗ୍ରାମ ଆହୁରି ତୀବ୍ରତର ହେବ। କୌଣସି ପୋଲିସ, କୌଣସି ପ୍ରଶାସନ ଆମ ସ୍ୱରକୁ ଦାବି ପାରିବେ ନାହିଁ। ନିଶ୍ଚିତ ରୂପେ ଦଳର ସଭାପତି ସମ୍ମାନୀୟ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଲୋକଙ୍କ ମନୋବଳ ବଢ଼ାଇବା ପାଇଁ ଏଠି ଆମ ସାଙ୍ଗେ ଆସି ଠିଆ ହୋଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସେ ଯେଉଁ ମନୋବଳ ବୃଦ୍ଧି କରିଛନ୍ତି ଆଜି କଟକ ନଗର କଂଗ୍ରେସର ସମସ୍ତ କର୍ମୀଙ୍କର, ଏ କର୍ମୀ ମଧ୍ୟ ତାଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଯେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଓଡ଼ିଶା ପାଇଁ, ରାଜ୍ୟ ପାଇଁ, କଟକ ପାଇଁ ଯାହା ଆବଶ୍ୟକତା ଥିବ ସେ ସଂଗ୍ରାମ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ନିଶ୍ଚିତ ରୂପେ ଏ ଭ୍ରଷ୍ଟାଚାର ସରକାରଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ହାତ ବାରିସି ଯେଉଁ ପୋଲିସ କାମ କରୁଛି, ଯେଉଁ ପୋଲିସ ଗୁଣ୍ଡାଗର୍ଦ୍ଦି କରୁଛି, ଯାହାକୁ ସେମାନେ ୟୁଟିଲାଇଜ୍ କରୁଛନ୍ତି ଆମକୁ ଦାବିବା ପାଇଁ, ଚପେଇବା ପାଇଁ, ସିଏ ସ୍ୱର ଦବିବ ନାହିଁ, ଚପିବ ନାହିଁ। ଏ ସଂଗ୍ରାମର ସ୍ୱର, ଇଏ ଯେଉଁ ବିରୋଧୀ ପଶାରେ ଯେଉଁ ହାତ ମାରିଛନ୍ତି ତାର ରିଆକ୍ସନ ବହୁତ ତୀବ୍ରତର ହେବ ଆଗାମୀ ଦିନ। ଦେଖନ୍ତୁ, ପୋଲିସ କେତେବେଳେ କେଉଁ ମାମଲା ରୁଜୁ କରୁଛି ଆମକୁ କିଛି ଇନଫର୍ମେସନ୍ ନାହିଁ, କି ଆମ ପାଖକୁ କୌଣସି ୱାରେଣ୍ଟ କିମ୍ବା କୌଣସି ପ୍ରକାର ଲିଖିତ ଅଭିଯୋଗ ଆଜି ପର୍ଯ୍ୟନ୍ତ ଆସିନାହିଁ। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ଯେ ଏପରି 4-5 ପୁରୁଣା ମାମଲା କେଉଁଠି ସେମାନେ ଆଣିକି ଆମ ସାଙ୍ଗେ ଯୋଡ଼ିଛନ୍ତି। ତେଣୁ ମନ ଇଚ୍ଛା ସେମାନେ ତାଙ୍କ କାରବାର କରୁଛନ୍ତି ଏବଂ ଯାହା ଇଚ୍ଛା ପୋଲିସର କରିବା ପାଇଁ ଏ ସରକାର ପୋଲିସ କରୁଛି, ୟାକୁ ଆମେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରି ପ୍ରତିରୋଧ କରିବୁ।